ଭୀମପୁର ଗ୍ରାମରେ ରଜତ କୋଠାଘର ଉଦ୍ଘାଟିତ। ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ଭୀମପୁର ଗ୍ରାମରେ ରଜକ ସମାଜ କୋଳର କୋଠଘର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଜତ କୋଳର କୋଠଘରକୁ ରିବନ୍ କାଟି ଉଦ୍ଘାଟିତ କରିଥିଲେ। ସ୍ଥାନୀୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଅରୁଣ ପଣ୍ଡା, ଚେୟାରମ୍ୟାନ୍ ପିଙ୍କି ବେହେରା, ଏକ୍ସ ଚେୟାରମ୍ୟାନ୍ ଲିଙ୍ଗରାଜ ସାହୁ, ସମିତି ସଭ୍ୟ ଜଗନ୍ନାଥ ପାତ୍ର, ସରପଞ୍ଚ ମାମୁନି ଦାସ, ସମାଜସେବୀ ଜଗତବନ୍ଧୁ ପଣ୍ଡା ଯୋଗ ଦେଇଥିଲେ। ଶଙ୍ଖନାଦ, ହୁଳାହୁଳିରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଗ୍ରାମବାସୀମାନେ ପାଛୋଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଭାରତ। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।